ଆର୍ଯ୍ୟସୁତ ପରିଡ଼ା।
ନମିତା ମ୍ୟାଡ଼ାମ୍, ଏ ଗୀତ ବିଷୟରେ ଦିଧାଡ଼ି କହିବି। ପ୍ରହଲ୍ଲାଦଙ୍କୁ ହିରଣ୍ୟକଶିପୁ ଥରେ ପଚାରିଲେ, ତୋ ଠାକୁର କେଉଁଠି? ତୋ ଭଗବାନ ତ ସବୁ କହୁଛୁ ତ, ଚାରିଆଡ଼େ ତ ଭଗବାନ ଅଛନ୍ତି, ଏଠି ଅଛନ୍ତି, ସେଠି ଅଛନ୍ତି, ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ଆକାଶରେ ଅଛନ୍ତି, ତାଙ୍କୁ ଯେଉଁଠି ଖୋଜିବ ତାଙ୍କୁ ପାଇବ। ଦେଖା ତୋର ଭଗବାନଙ୍କୁ ମୋତେ, ଏଇ ଖମ୍ବରେ ଅଛନ୍ତି ଭଗବାନ। ପ୍ରହଲ୍ଲାଦ କହିଲେ, ଆଜ୍ଞା ହଁ ସେଇଠି ଅଛନ୍ତି। ତାପରେ ଭାଙ୍ଗିଲେ, ଠାକୁର ଆସିଲେ। ତ ଏମିତି ଗୋଟେ କଥା ଆମର ଏମିତି ଚାଲିଥିଲା, ସେଇ ଭିତରେ ମୁଁ ଥରେ କହିଲି ଯେ ଲେଖିଛନ୍ତି ଅରୁଣ ମନ୍ତ୍ରୀ। ବେଳେବେଳେ ଏମିତି ଗୋଟେ ସମୟ ହେଇଯାଏ, ତମେ ଇଚ୍ଛା ହଉ କି ପ୍ରଭୁଙ୍କୁ ଥରେ ଦେଖନ୍ତିନି, ଏତେ ଦୁଃଖରେ ଅଛି, ଥରେ ଦେଖା ତ ଦିଅନ୍ତେ, ଏତେ ତ କଷ୍ଟ ଦେଉଛନ୍ତି, ଏତେ ତ ଦୁଃଖ ଦେଉଛନ୍ତି, ତମେ କେଉଁଠି ଅଛ, ଥରେ ତ ଦେଖା ଦିଅ, ଏତେ ଏତେ ଡାକିଲିଣି ତମକୁ। ଏ ଗୀତଟା ମୋତେ ଏତେ ପସନ୍ଦ, ଏ ଗୀତ ମୋତେ ପ୍ରଭୁଙ୍କୁ ସବୁବେଳେ କୁହେ, ଏତେ ଦୁଃଖ ଦେଉଛ ଦିଅ, ତମେ ଦର୍ଶନ ତ ଦେଇଦିଅ ମୋତେ। ସେ ଦର୍ଶନ ପାଇଁ କେବେଠୁ ଅନେଇକି ବସିଛି ତମକୁ। ମଣିଷ ଜନ୍ମ ନେଇଛୁ ମାନେ ବହୁତ ପାପ କରୁଛୁ, ଫିର୍ ବି ଆମେ ବହୁତ ଡାକୁଛୁ ପ୍ରଭୁଙ୍କୁ, କେତେବେଳେ ତ ଆସ, ଥରେ ତ ଆସ, କେଉଁ ରୂପରେ ବି ଆସ, କେଉଁ ବେଶରେ ବି ଆସ, ଥରେ କିନ୍ତୁ ଆସ।